ସଂସାରରେ ଯେତେବେଳେ ପ୍ରାଣୀମାନେ କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ସେଇ କଷ୍ଟରୁ ମୁକ୍ତି ପାଇବା ପାଇଁ, ସେଇ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ଲାଘବ ପାଇଁ ସେମାନେ ଆପଣଙ୍କୁ ଡାକନ୍ତି। ଯେତେବେଳେ କଷ୍ଟ ହରଣ କରୁଥିବା ଲୋକ, ଯନ୍ତ୍ରଣାରୁ ଲାଘବ କରୁଥିବା ଲୋକ ଜଣକ କଷ୍ଟ ଦଉଛନ୍ତି, ଯନ୍ତ୍ରଣା ଦଉଛନ୍ତି, ସେତେବେଳେ ମୁଁ ଦୁଃଖ, ମୋ ଯନ୍ତ୍ରଣା କଥା କାହାକୁ କହିବି? ବନ୍ଧୁଗଣ, ଯୋଉମାନେ ଆଜି ଏ ମହୋତ୍ସବ ଆୟୋଜନ କରିଛନ୍ତି, ସେମାନେ ସେଇ ବେଙ୍ଗ ଭଳିଆ। ସେମାନେ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, କିନ୍ତୁ ସେମାନେ ଗୋଟେ ମହାଭାରତ ଚେତନାରେ ଉଦ୍ବୁଦ୍ଧ ହେଇକି ସେମାନେ ଏଇ ମହୋତ୍ସବ ଆୟୋଜନ କରୁଛନ୍ତି ଏବଂ ସେ ଆଗାମୀ କାଲିର ସ୍ୱପ୍ନ ଦେଖୁଛନ୍ତି ଯେ ଏ ଅଞ୍ଚଳ ଏ ମହୋତ୍ସବ ଜରିଆରେ ଏଇଟା ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ ହେଇଛି। ଏଇ ମଞ୍ଚ ଏ ଅଞ୍ଚଳର ବିକାଶର କଥା ମଧ୍ୟ କହିବ, କହୁଛି ଏବଂ ଏ ମଞ୍ଚ ଏଠି ଏ ଅଞ୍ଚଳରେ ଥିବା ଯେଉଁ ଅନାଲୋଚିତ ପ୍ରତିଭା, ଯୋଉ ପ୍ରତିଭା ମାନେ ଲୋକଲୋଚନର ଆଢୁଆଳରେ ରହିଯାଉଛନ୍ତି, ବଣମାଳ କିପରି ବଣରେ ଝରି ଯାଉଛନ୍ତି, ସେଇ ପ୍ରତିଭା ମାନଙ୍କୁ ଆଗକୁ ଆଣିବା ପାଇଁ ଏ ମଞ୍ଚ ଗଢା ହେଇଛି। ଏବଂ ଏଠି ଆମେ ସମସ୍ତେ ଆତ୍ମୀୟତାର ଡୋରିରେ ସମସ୍ତେ ବନ୍ଧା ହେଇକି ପଡ଼ିଛେ। ଏଠି ଭାଇଚାରା ସମସ୍ତଙ୍କ ଭିତରେ ରହିଛି। ଏଠି କୌଣସି ରାଜନୈତିକ ମତଲବ ଆମ ଭିତରେ ନାହିଁ। ଆମେ ସମସ୍ତେ ଏକ ଭାଇଚାରାର ବାର୍ତ୍ତାରେ, ଆତ୍ମୀୟତାର ଡୋରିରେ ସମସ୍ତେ ଆମେ ବନ୍ଧା ପଡ଼ିଛେ, ବାନ୍ଧି ହେଇଯାଇଛେ। ଯାହା ହଉ, ଆପଣମାନେ ଯେଭଳି ନିରନ୍ତର ଭାବରେ ଆମକୁ ଉତ୍ସାହିତ କରୁଛନ୍ତି, ପ୍ରେରଣା ଦେଉଛନ୍ତି, ଆଗାମୀ ଦିନରେ ଏଇଭଳି ପ୍ରେରଣା, ଏଇଭଳି ସହଯୋଗ ଆପଣମାନଙ୍କର ରହିଲେ ଏ ଅନୁଷ୍ଠାନ ଆଗକୁ ତାର କାୟା ବିସ୍ତାର କରିବ। ବିଶାଳ ବଟବୃକ୍ଷ ଭଳିଆ ଇଏ ଆଗକୁ ଆଗ ବଢି ଚାଲିବ। ସମସ୍ତଙ୍କୁ ମୁଁ ବଧେଇ ଜଣାଉଛି। ଜୟ ଜଗନ୍ନାଥ।